ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ସିମେଇ କ୍ଷୀରି। ଏହାକୁ ସିମେଇ ପାଏସ ବି କୁହାଯାଏ। ଏହା ଖାଇବାକୁ ଯେମିତି ଟେଷ୍ଟି ଚାଉଳ କ୍ଷୀରି ପରି। ଦେଖନ୍ତୁ କେମିତି ବନେଇବା ତା ରେସିପି। ପ୍ରଥମେ ଗୋଟେ କଡ଼ାଇ ନେବା। କଡ଼ାଇ ଗରମ ହେଲେ ଦେଶୀ ଗାଈ ଘିଅ 1 ଚାମଚ ଆମେ ସେଥିରେ ଦେବା। ଟିକିଏ ହାଲକା ଗରମ ହେଇଗଲେ ସେଥିରେ ଆମେ କିଛି କାଜୁ ପକାଇ ତାକୁ ଭଲ ଭାବରେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏହା ଭାଜି ହେଇଗଲା ପରେ କାଢ଼ିକି ସେଥିରେ ପୁଣି କିସମିସ୍ ପକାଇ ଭାଜିବା। କିସମିସଟାକୁ ଆମେ ବେଶୀ ଭାଜିବାନି, ପୋଡ଼ିଗଲେ ଏହା ପିତା ଲାଗିବ। ଅଳ୍ପ ହାଲକା ଭାଜି ହେଲା ପରେ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, ହାଲକା ହାଲକା ଭାଜିବେ। ଜଷ୍ଟ କାଢ଼ିଲା ପରେ ସେଥିରେ ଘିଅ ଯଦି ଥିବ, ନହେଲେ ଆଉ ଟିକେ ଘିଅ ଦେଇକି ସିମେଇ ଦେଇକି ଭାଜିଦେବେ। ସିମେଇଟାକୁ ବି ହାଲକା ବ୍ରାଉନ୍ କଲର୍ କରିକି ଭାଜିବେ। ଭାଜିଲା ପରେ ହାଲକା ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ପାଣି 1 ଗ୍ଲାସ୍ ଦେଇଦେବା। ଜଷ୍ଟ ପାଣି ଦେଲା ପରେ ଅଳ୍ପ ସମୟ ଫୁଟିଲା ପରେ ଆମେ ତାକୁ ସେଥିରେ କ୍ଷୀର ଦେଇଦେବେ। ନହେଲେ କ୍ଷୀର ଯଦି ଅଲଗା, ମୁଁ ତ କ୍ଷୀର ଅଲଗା କରିଥିଲି, ଫୁଟେଇଥିଲି କ୍ଷୀରକୁ ଗୁଜୁରାତି ଦେଇକି ଭଲ ଭାବରେ ଫୁଟାଉଥିଲି, ସେଥିରେ ସେଇ ସିମେଇକୁ ଦେଇଦେବେ। ଏହା ଏବେ ଫୁଟିବାକୁ ଆମେ ଛାଡ଼ିଦେବା। ଧୀରେ ଧୀରେ ଏହା ଫୁଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଟିକିଏ ହାଲକା ଗାଢ଼ ହେଇଗଲେ ସେଥିରେ ଆମେ ଚିନି ଦେବା। ଏହା ଏବେ କିଛି ସମୟ 10-15 ମିନିଟ୍ ଫୁଟିଲା ପରେ ଦେଖନ୍ତୁ ଟିକେ ହେଇଗଲାଣି। ଏବେ ସେଥିରେ ଆମେ ଚିନି ଦେବା। ମୋ କ୍ୱାଣ୍ଟିଟି ହିସାବରେ ମୁଁ 4 ଚାମଚ ଚିନି ଦେଇଛି। ଆପଣ ଯେତିକି ସିମେଇ କରିବାକୁ ଚାହିଁବେ ସେଇ ହିସାବରେ ଚିନି ଦେବେ। ମିଠା କମ୍ ଖାଇଲେ କମ୍ ଦେବେ, ବେଶୀ ଖାଇଲେ ବେଶୀ ଦେବେ। ଦେଖନ୍ତୁ, ଏବେ ଆମର ଧୀରେ ଧୀରେ ଏହା ଫୁଟିକି ହେବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ଦେଖନ୍ତୁ, ଏହା ଏବେ ହେଇଗଲାଣି। ବେଲ୍ ଆଇକନ୍ ବି ପ୍ରେସ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ଭିଡ଼ିଓଟି ଆପଣଙ୍କୁ ପ୍ରଥମେ ଶୋ କରିବ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଯେଉଁ କାଜୁ କିସମିସ୍ ଭାଜି ରଖିଥିଲେ ପକାଇଦେଲେ ଏବେ ଆମର ସିମେଇ ରେଡ଼ି।